ଟୋକିଓରେ ଦମ୍ ଦେଖାଇଛି ଭାରତୀୟ ପୁରୁଷ ହକି ଦଳ। 41 ବର୍ଷ ପରେ ଭାରତୀୟ ପୁରୁଷ ହକି ଦଳ ସେମିଫାଇନାଲରେ ପ୍ରବେଶ କରିବା ସହ ବ୍ରୋଞ୍ଜ ପଦକ ହାସଲ କରିଛି। ତେବେ ଆମ ସହିତ ଅଛନ୍ତି ଭାରତୀୟ ପୁରୁଷ ହକି ଦଳର ସଦସ୍ୟ ବୀରେନ୍ଦ୍ର ଲାକ୍ରା। ଆମେ ତାଙ୍କ ସହ ଆଲୋଚନା କରିବା। ଭାଇ, ପ୍ରଥମେ ତ ଅର୍ଗସକୁ ସ୍ୱାଗତ କରିବି। କ'ଣ କହିବେ ପୂର୍ବ ଅଲମ୍ପିକ୍, ଏ ବର୍ଷ ଅଲମ୍ପିକ୍? ଆପଣ ଦେଖୁଥିବେ ବିଗତ କିଛି ଦିନ ଅଲମ୍ପିକ୍ରେ ଆମେ ଦେଖୁଥିବେ, ଯଦି କିଛି ବର୍ଷ ପୂର୍ବକୁ ପଳାଇବା, ଆମେ କ୍ୱାଲିଫାଇଙ୍ଗ୍ ଖେଳୁଥିଲେ, କିନ୍ତୁ ଆମେ ବର୍ତ୍ତମାନ ଅଲମ୍ପିକ୍ରେ ଡୋମିନେଟ୍ କରୁଛନ୍ତି, ଶକ୍ତିଶାଳୀ ଦଳକୁ ମଧ୍ୟ ହରାଉଛନ୍ତି। କ'ଣ କହିବେ, କ'ଣ କ'ଣ ସବୁ ବିକାଶ ହେଲା ଭାରତୀୟ ହକିରେ ଯାହାଫଳରେ ବର୍ତ୍ତମାନ ଏମିତି ଆସିଛି? ନିଶ୍ଚୟ ଲାଷ୍ଟ ଯେଉଁ ଅଲମ୍ପିକ୍ ଥିଲା ମୋ ପାଇଁ ଏତେ ଭଲ ନଥିଲା, କାହିଁକିନା ମୁଁ ଷ୍ଟାର୍ଟ କରିଥିଲି ସେତେବେଳେ, ଗୋଟେ ବର୍ଷ ହୋଇଥିଲା ମୁଁ ଟିମ୍ରେ ଆସିଥିଲି, ପୁଣି ଟିମ୍ରେ ସ୍ଥାନ ପାଇଲି। ତ ଯେଉଁ ଲାଷ୍ଟ 2012 ଅଲମ୍ପିକ୍ ମୁଁ ଏତେ ଭଲ ମାନେ ହୋଇପାରିନଥିଲା, ଯେଉଁ ହିସାବରେ ଫାର୍ଷ୍ଟ ଏକ୍ସପିରିଏନ୍ସ କିଛି ଭଲ ଜଣାନଥିଲା, କିନ୍ତୁ ଯେଉଁଟା ବର୍ତ୍ତମାନ ସେକେଣ୍ଡ ଏକ୍ସପିରିଏନ୍ସ, ଏତେ ବର୍ଷ 12 ବର୍ଷ ଖେଳିଲା ପରେ ଟିମ୍ରେ କି ଅଲମ୍ପିକ୍ ଖେଳିବାର ଏକ୍ସପିରିଏନ୍ସ କ'ଣ ହୁଏ। ତ ଦେଖିବାକୁ ଗଲେ ଆଗରୁ ଯେଉଁ ଫେସିଲିଟି ସବୁ ଥିଲା ତାଠୁ ଏବେ ବହୁତ ବଢ଼ିଯାଇଛି, ଯେମିତି ଭିଡ଼ିଓ ଆନାଲାଇଜ୍ କରିବା, ଟ୍ରେନର୍ ଏଇସବୁ, ମାନେ କାହାକୁ କେତେ ଫିଟନେସ୍ ଦରକାର କ'ଣ, ତ ଏଇସବୁ ଜିନିଷରେ ବହୁତ ଡେଭଲପମେଣ୍ଟ ହୋଇଛି, ଯଦ୍ୱାରା ଟିମ୍ କିମ୍ବା ଯେଉଁ ଟିମ୍ର ମେମ୍ବର ଅଛନ୍ତି ସେମାନେ ନିଜ ପର୍ଫମାନ୍ସ ଭଲ କରୁଛନ୍ତି। ଯଦି ଆପଣ ଦେଖିବାକୁ ଗଲେ ପର୍ସନାଲ୍ ପର୍ଫମାନ୍ସ ଯଦି ଭଲ ରହିବ ତ ନିଶ୍ଚୟ ଟିମ୍ର ପର୍ଫମାନ୍ସ ଭଲ ରହିବ। ଅଷ୍ଟ୍ରେଲିଆ ବିପକ୍ଷରେ 7-1 ପରାଜୟ ପରେ କେଉଁଭଳି ଭାବେ ଦଳକୁ କ୍ୟାପ୍ଟେନ୍ ଏବଂ କୋଚ୍ ମୋଟିଭେଟ୍ କରିଥିଲେ, ଏବଂ ତାପରେ ଆପଣ ଦେଖୁଥିବେ ଦଳ ବ୍ୟାକ୍ ଟୁ ବ୍ୟାକ୍ 2 ମ୍ୟାଚ୍ ବିଜୟ ହାସଲ କରିଥିଲା? ନିଶ୍ଚୟ ଆମେ ମଧ୍ୟ ଭାବିନଥିଲୁ କି ଏତେ ସ୍କୋର ଡିଫରେନ୍ସ ହେବ, କିନ୍ତୁ ସେଇଟା ଗୋଟେ ଆମ ପାଇଁ ୱେକ୍ଅପ୍ କଲ୍ ଥିଲା। ଦୁଃଖିତ ହେଲୁ, ବହୁତ ଦୁଃଖିତ ହେଲୁ, କିନ୍ତୁ ନେକ୍ସଟ ଯେଉଁ ମ୍ୟାଚ୍ ଥିଲା, ଆମର କୋଚ୍ ଅଛନ୍ତି, ସପୋର୍ଟିଂ ଷ୍ଟାଫ୍ କୋଚ୍, ଯିଏକି କୋଚ୍ ଜଣେ ଅଷ୍ଟ୍ରେଲିଆନ୍, କିନ୍ତୁ ସେ ଆମକୁ ବହୁତ ମୋଟିଭେଟ୍ କଲେ। ସେମାନେ କହିଲେ କି ଲକ୍ ନ ଥିଲା ଆଜିର ମ୍ୟାଚ୍, ଇଏ ହୋଇଗଲା, କିନ୍ତୁ ଯଦି ନେକ୍ସଟ ଟାଇମ୍ ଆମେ ତା ସାଙ୍ଗରେ ଖେଳୁ ତ ସ୍କୋର ଲାଇନ୍ କିଛି ଅଲଗା ହେବ। ତ ବହୁତ ଟାଇମ୍ ଲାଗିଲା ଆମକୁ ମୋଟିଭେଟ୍ ହେବା ପାଇଁ, କିନ୍ତୁ ଆମେ ନିଜକୁ ମୋଟିଭେଟ୍ କଲୁ, ଯଦ୍ୱାରା କି ନେକ୍ସଟ ମ୍ୟାଚ୍ ପାଇଁ ଆମକୁ ଫୋକସ୍ କରିବାର ଥିଲା, ଆଉ ନେକ୍ସଟ ମ୍ୟାଚ୍ ଆମେ ଭଲ ପରଫର୍ମାନ୍ସ କରିପାରିଲୁ। ଆପଣ ଦେଖୁଥିଲେ ବର୍ତ୍ତମାନ ଅଲମ୍ପିକ୍ରେ କେବଳ ବ୍ରୋଞ୍ଜ ମେଡ଼ାଲ ଆସିନି, ଭାରତୀୟ ହକି ର୍ୟାଙ୍କିଙ୍ଗରେ ମଧ୍ୟ ଉନ୍ନତି ଆସିଛି। ବର୍ତ୍ତମାନ ଭାରତୀୟ ହକି ଦଳ 3 ସ୍ଥାନରେ ରହିଛି। ବର୍ତ୍ତମାନ ଆମେ ଟୋକିଓରେ ବ୍ରୋଞ୍ଜ ଜିତିଲେ ଏବଂ ପ୍ୟାରିସ୍କେ ଆଶା କରିବା, ଏଇଟା କି ଗୋଲ୍ଡ କିମ୍ବା ସିଲଭର ହେବ? ନିଶ୍ଚୟ ରାଙ୍କିଙ୍ଗ ବର୍ତ୍ତମାନ ଭାରତ ଦଳ ତୃତୀୟ ସ୍ଥାନରେ ରହିଛି। ଆପଣ ଦେଖିବେ ଲାଷ୍ଟ 4-5 ବର୍ଷରୁ ଟିମ୍ ପ୍ରୋଗ୍ରେସ୍ କରୁଛି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋଗ୍ରେସ୍ କରୁଛି। ତ କାହିଁକି ନା କାହିଁ ଯେଉଁ ମନୋବଳ, ଯେତେବେଳେ ଆପଣ ଗୋଟେ ରାଙ୍କିଙ୍ଗ 1, 2, 3, 4 ଟିମ୍କୁ ଯେତେବେଳେ ଆପଣ ହରାଉ ମ୍ୟାଚ୍ରେ ହରାଇ ଦେଉଛନ୍ତି, ତ ନିଶ୍ଚୟ ମନୋବଳ ମାନେ ବେଶୀ ବଢ଼ିଯାଉଛି। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆମେ ତାଙ୍କ ସାଙ୍ଗରେ ଖେଳିବାକୁ ଗଲେ ଏଇଆ ରହୁଛି କି ନା, ସେମାନେ ବି ସେତେ ଅଛନ୍ତି, ଆମେ ବି ଅଛୁ, କାହିଁକିନା ଆମେ ତାଙ୍କ ଖେଳିଛୁ, ହରାଇ ସାରିଛୁ। ତ ଏଇ ଗୋଟେ ଯେତେବେଳେ ଠୁ ଟିମ୍ ହାଇ ରାଙ୍କିଙ୍ଗ ଟିମ୍ ସାଙ୍ଗରେ ଖେଳିକି ମ୍ୟାଚ୍ ଜିତିବା ଲାଗିଲା, ତ ସେତେବେଳଠୁ ଟିମ୍ର ମନୋବଳ ଆଉ ବଢ଼ିବାକୁ ଲାଗିଲା। ଯେତିକି ଅପୋନେଣ୍ଟ ଥିଲେ ଆପଣ ଟୋକିଓ ଅଲମ୍ପିକ୍ରେ ଖେଳିଥିଲେ, ସବୁଠୁ ଷ୍ଟ୍ରଙ୍ଗ୍ ଅପୋନେଣ୍ଟ କେଉଁ ଦଳ ଲାଗିଲା ଏବଂ କ'ଣ ପାଇଁ? ଦେଖନ୍ତୁ, ସବୁ ଦଳ ଷ୍ଟ୍ରଙ୍ଗ୍ ଥିଲେ, କାହିଁକିନା ସମସ୍ତେ 4 ବର୍ଷରୁ ପ୍ରିପାରେସନ୍ କରିକି ଆସୁଥିଲେ, ତ କୌଣସି ଟିମ୍କୁ ଆମେ କ'ଣ କହିବା, କମଜୋର ଟିମ୍ ଥିଲା ବୋଲି ମୁଁ ଭାବିନି, ସବୁ ଦଳ ଷ୍ଟ୍ରଙ୍ଗ୍ ଥିଲା। ଆଉ ଗୋଟେ କଥା, ଆପଣ ଦେଖୁଥିଲେ ଆଗକୁ ଯେଉଁ ସବୁ ଇଭେଣ୍ଟ ଅଛି, ଭାରତୀୟ ହକି ଦଳ କେଉଁଭଳି ଭାବେ ପ୍ରସ୍ତୁତ ହେବ, ଯେମିତିକି ଆପଣ ଜାଣିଛନ୍ତି ରାଜଗୋଷ୍ଠୀ କ୍ରୀଡ଼ା ଆସୁଛି ଏବଂ ଏସିଆନ୍ ଚାମ୍ପିଅନସିପ୍ ଅଛି, ସେଥିପାଇଁ କେମିତି କ'ଣ ଭାରତୀୟ ଦଳ ପ୍ରସ୍ତୁତ ହେବ? ନିଶ୍ଚୟ ଏବେ ଆମ ଏଇ ନେକ୍ସଟ 2 ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେମିତି ଏବେ ଏସିଆନ୍ ଚାମ୍ପିଅନ୍ସ ଟ୍ରଫି ଅଛି, ତା ପାଇଁ ଆମେ ପ୍ରିପାରେସନ୍ କରିବା, ବାଙ୍ଗାଲୋରରେ କ୍ୟାମ୍ପ ଲାଗିବ ଆମ, ପୁଣି ତାପରେ ଇମ୍ପୋର୍ଟାଣ୍ଟ ଅଛି ଆମର ଏସିଆନ୍ ଗେମ୍ସ, ଯେଉଁଟାକି ଏସିଆନ୍ ଗେମ୍ସ ଯଦି ଆମେ ଫାଇନାଲ୍ ଜିତୁଛୁ ତାହେଲେ ସିଧାସଳଖ ଭାବେ ଆମେ ଅଲମ୍ପିକ୍ ପାଇଁ କ୍ୱାଲିଫାଇ କରିବା, ଆଉ ଯଦି ନ ହୁଏ ତାହେଲେ ଆମକୁ ପୁଣି କ୍ୱାଲିଫାଇ ରାଉଣ୍ଡ ଖେଳିବାକୁ ପଡ଼ିବ, ଯଦ୍ୱାରା କି କିଛି କହି ହେବନି କି କେଉଁ ଟିମ୍ ସାଙ୍ଗରେ ଖେଳିବା, କ'ଣ ହେବ ରେଜଲ୍ଟ ସେଇଟା। ତ ଏଇଟା ଗୋଟେ ବେଷ୍ଟ ଅପରଚୁନିଟି ଆମ ପାଇଁ, ଯେଉଁଟାକି ଏସିଆନ୍ ଗେମ୍ସ। ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁଟାକି ଆପଣ ଦେଖୁଥିବେ, ଆପଣ ଗତକାଲି ରାତିରେ ଯେତେବେଳେ ଆସି ପହଞ୍ଚିଲେ ଭୁବନେଶ୍ୱରରେ, ଆପଣଙ୍କ ସ୍ୱାଗତ କରିବା ପାଇଁ ଯେଉଁ ବହୁ ସଂଖ୍ୟାରେ ଫ୍ୟାନ୍ମାନେ ଆସିଥିଲେ, ତ କେମିତି କ'ଣ ଦେଖୁଛନ୍ତି? ସମସ୍ତଙ୍କ ମୁହଁରେ ଆପଣଙ୍କର ଜୟ ଜୟକାର ଥିଲା,
तबे कोबळ कोन देखु जों भारतीय हॉकी दल रो क्रेज कहया गले दिन दिन बढिबार लागुची निश्चय निश्चय जदी आपण देश पे मेडल आनिबे तो निश्चय क्रेज बढिबो आ जो काली देखिली क्रेज बहुत खुशी लागिला मते आ जो सपोर्ट मिलुची तो एटा बहुत खुशी रो कथा आ आशा करू छी कि एमिति जो सपोर्ट करछंती आगो को भी करू थांतु जो दारा कि आमे माने आ उत्साहित हो कि देश पे तथा राज्य पे गौरव आनि पाइबो बहुत बहुत धन्यवाद आमो सहित आलोचना करतिबारो नेत बेबे देखुतिले आमो सहित थिले भारतीय हॉकी दल रो डिफेंडर वीरेंद्र लाक्रा सी मध्ये जहाँ कहते जो जिते अपोनेंट थिले तांको सहित टोकियो ओलंपिक रे समस्त दल भल थिले एवं भारतीय दल मध्ये दमदार प्रदर्शन कला आगो को मध्ये जहाँ भी सब टूर्नामेंट रही भारतीय हॉकी दल से प्रस्तुत होने दमदार प्रदर्शन कर आशा व्यक्त करते एथर सीना टोकियो ओलंपिक रे भारतीय हॉकी दल ब्रोंज जितला किंतु आगामी जो 2024 आसूँ पेरिस ओलंपिक से भारतीय हॉकी दल स्वर्ण जितियो सी आशा व्यक्त करते। भुवनेश्वर कैमेरा पर्सन संजीव सुशांत साहू रिपोर्ट अर्गस न्यूज़।